ଦେବଦେବ ମହାଦେବ କୈଳାସ ପର୍ବତରେ ରୁହନ୍ତି। କୈଳାସ ପର୍ବତଟି ଖୁବ୍ ସୁନ୍ଦର, ତାକୁ ପୃଥିବୀର ମେରୁ ବୋଲି ମଧ୍ୟ କୁହାଯାଏ। ଖୁବ୍ ଉଚ୍ଚ ପର୍ବତ, ଚାରିଆଡ଼େ ଖାଲି ବରଫ, ତେଣୁ ନିରୋଳା ନିକାଞ୍ଚନ ସ୍ଥାନ ରୂପେ ପ୍ରଭୁ ଶିବଙ୍କର ଯୋଗ ସାଧନ ପାଇଁ ସେ ସ୍ଥାନଟିକୁ ବାଛିଥାନ୍ତି। ସେଠାରେ ସବୁବେଳେ ଯୋଗରେ ମଗ୍ନ ରହିଥାନ୍ତି। ଦିନେ ମହାପ୍ରଭୁ ବିଷ୍ଣୁଙ୍କର କୌଣସି କାରଣରୁ ଶିବଙ୍କୁ ସାକ୍ଷାତ କରିବା ଦରକାର ପଡ଼ିଲା। ବିଷ୍ଣୁଙ୍କ ବାହନ ତ ଗରୁଡ଼, ବିଷ୍ଣୁ ଗରୁଡ଼ ପିଠିରେ ଆସି କୈଳାସରେ ପହଞ୍ଚିଲେ। ଗରୁଡ଼ ତ ବିରାଟ କାୟ ପକ୍ଷୀ, ସେ ଗୁମ୍ଫା ଭିତରକୁ ପ୍ରବେଶ କରିପାରିବ ନାହିଁ, ତେଣୁ ବିଷ୍ଣୁ ତାଙ୍କୁ ଗୁମ୍ଫା ଦ୍ୱାରରେ ଛାଡ଼ି ଭିତରକୁ ଗଲେ। ଗରୁଡ଼ ରହିଲେ ଗୁମ୍ଫା ବାହାରେ, ଚାରିପାଖର ପ୍ରକୃତିକୁ ଦେଖି ସେ ଖୁବ୍ ମୁଗ୍ଧ ହୋଇଥାନ୍ତି। ଖୁବ୍ ସୁନ୍ଦର ପର୍ବତ, ଶୁଭ୍ର ସ୍ଫଟିକ ପରି ବରଫ ଚାରିଆଡ଼େ, ମଝିରେ ମଝିରେ ଶୀତଳ ପବନ ବହି ଆସୁଥାଏ। ଗରୁଡ଼ଙ୍କ ମନପ୍ରାଣ ଉଲ୍ଲସିତ ହୋଇଉଠିଲା। ଏତିକି ବେଳେ ଗରୁଡ଼ ଦେଖିଲେ ଗୁମ୍ଫା ଉପର ଦିଗରେ ଗୋଟିଏ ଛୋଟ ଡାଳରେ କୁନି ଚଢ଼େଇଟି ବସିଛି। ଚଢ଼େଇଟି ରଙ୍ଗୀନ, ଭାରି ସୁନ୍ଦର ଦେଖାଯାଉଛି। ଗରୁଡ଼ ମନେ ମନେ ଭାବିଲେ, ସତରେ ବଡ଼ ଅନନ୍ୟ ଈଶ୍ୱରଙ୍କର ଏ ସୃଷ୍ଟି, ତାଙ୍କ ସୃଷ୍ଟିରେ ମୋ ଭଳି ବିରାଟ ପକ୍ଷୀ ବି ଅଛନ୍ତି, ଆଉ ଏଇ କୁନି ଚଢ଼େଇ ବି ସେ ସୃଷ୍ଟି କରିଛନ୍ତି। ଗରୁଡ଼ ଏମିତି ଭାବୁଥିବା ବେଳେ ସେଠି ଆସି ପହଞ୍ଚିଲେ ଯମରାଜ। ଯମରାଜ କୌଣସି କାରଣରୁ ମହାଦେବଙ୍କୁ ସାକ୍ଷାତ କରିବାକୁ ଆସିଥାନ୍ତି। ଯମରାଜ ଗୁମ୍ଫା ଭିତରକୁ ଯାଉ ଯାଉ କୁନି ଚଢ଼େଇ ଉପରେ ତାଙ୍କର ନଜର ପଡ଼ିଲା। ଯମରାଜ ସାମାନ୍ୟ ହସିଦେଇ ଗୁମ୍ଫା ଭିତରକୁ ଚାଲିଗଲେ। ଗରୁଡ଼ ଏସବୁ ଲକ୍ଷ୍ୟ କରୁଥିଲେ। ଯମରାଜ ଗୁମ୍ଫାକୁ ଗଲାବେଳେ ଅବଶ୍ୟ ଗରୁଡ଼ଙ୍କୁ ଦେଖିନଥିଲେ। ଚଢ଼େଇକୁ ଦେଖି ଯମରାଜ ହସିବାରୁ ଗରୁଡ଼ଙ୍କ ମନରେ ସନ୍ଦେହ ହେଲା। ସେ ଭାବିଲେ, ଯମ ଫେରିଲା ବେଳକୁ ନିଶ୍ଚୟ ଚଢ଼େଇଟିକୁ ଯମପୁର ନେଇଯିବେ। ଆହା, ବିଚାରି କୁନି ଚଢ଼େଇ ଏତେ ଶୀଘ୍ର ମରିଯିବ। ଗରୁଡ଼ଙ୍କ ମନରେ ଦୟାଭାବ ସୃଷ୍ଟି ହେଲା। ସେ ମନେ ମନେ ବିଷ୍ଣୁଙ୍କୁ କ୍ଷମା ମାଗି କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ଛାଡ଼ି କିଛି ସମୟ ଦୂରକୁ ଯିବା ପାଇଁ ବାଧ୍ୟ ହେଉଛି, ତେଣୁ ମୋତେ କ୍ଷମା କରିଦେବେ, କିନ୍ତୁ ଚଢ଼େଇକୁ ନ ବଞ୍ଚେଇ ମୁଁ ଆଉ ରହିପାରୁନି। ଏତିକି ମନେ ମନେ କହି ଗରୁଡ଼ ସେ କୁନି ଚଢ଼େଇକୁ ଧରି ଆକାଶ ମାର୍ଗରେ ଉଡ଼ିଗଲେ। କ୍ଷଣକରେ ଉଡ଼ିଯାଇ ଗରୁଡ଼ ପହଞ୍ଚିଲେ ତମସା ନଦୀ କୂଳରେ ଦଣ୍ଡକାରଣ୍ୟରେ। ସେଠାରେ ଜଣେ ଋଷି ତପସ୍ୟା କରି ରହୁଥିଲେ। ଋଷିଙ୍କ ଆଶ୍ରମର ଅଳ୍ପ ଦୂରରେ ଥିବା ଗୋଟେ ବୁଦା ଓହାଡ଼ରେ ଗରୁଡ଼ ସେ କୁନି ଚଢ଼େଇକୁ ରଖିଦେଲେ। ତାପରେ ପୁଣି ଆକାଶ ମାର୍ଗରେ ଉଡ଼ି ଆସି କ୍ଷଣକରେ କୈଳାସ ପର୍ବତର ଗୁମ୍ଫା ଦ୍ୱାରରେ ଆସି ପହଞ୍ଚିଗଲେ। ଗରୁଡ଼ ମନେ ମନେ ଖୁସି ଆଉ ଆଶ୍ୱସ୍ତ ହେଉଥାନ୍ତି। ଯାହା ହଉ, ଯମ ଦୃଷ୍ଟିରୁ ସେ କୁନି ଚଢ଼େଇକୁ ରକ୍ଷା କରିପାରିଛି। ଗରୁଡ଼ ବିଷ୍ଣୁଙ୍କୁ ଅପେକ୍ଷା କରି ରହିଥାନ୍ତି। କିଛି ସମୟ ପରେ ଯମ ଭିତରୁ ବାହାରି ଆସି ଦ୍ୱାର ପାଖରେ ପହଞ୍ଚିଲେ। ଗରୁଡ଼ ତାଙ୍କୁ ନମସ୍କାର କଲେ। ଯମରାଜ ପ୍ରତି ନମସ୍କାର କଲେ। ଗରୁଡ଼ ପଚାରିଲେ, ମହାରାଜ, ମୋ ମନରେ ଏକ ସନ୍ଦେହ ଅଛି, ଦୟାକରି ଦୂର କଲେ କୃତଜ୍ଞ ହେବି। ଯମରାଜ କହିଲେ, ପଚାରନ୍ତୁ। ଗରୁଡ଼ ନମ୍ରତାର ସହିତ ପଚାରିଲେ, ଆପଣ ଗୁମ୍ଫା ଭିତରକୁ ଗଲାବେଳେ ସେ କୁନି ଚଢ଼େଇକୁ ଚାହି ହସିଥିଲେ କାହିଁକି? ଯମ ହସି ହସି କହିଲେ, ଓ, ତମେ ସେତେବେଳେ ସେଠାରେ ଉପସ୍ଥିତ ଥିଲ କି? ମୁଁ ତୁମକୁ ଦେଖିପାରିନଥିଲି। ତେବେ ତମ ପ୍ରଶ୍ନର ଉତ୍ତର ଦଉଛି, ମୁଁ ଚଢ଼େଇଟିକୁ ଦେଖି ଜାଣିପାରିଥିଲି ଯେ ଆଉ ଅଳ୍ପ ସମୟ ପରେ ତାର ମୃତ୍ୟୁ ଯୋଗ ଅଛି। ଏଠାରୁ ବହୁ ଦୂର ଦଣ୍ଡକାରଣ୍ୟରେ ତମସା ନଦୀ କୂଳରେ ଏକ ଅଜଗର ତାକୁ ଭକ୍ଷଣ କରିବ, କିନ୍ତୁ ଏ କୁନି ଚଢ଼େଇଟି ଏତେ କମ୍ ସମୟ ଭିତରେ ଏତେ ଦୂର କିପରି ଯାଇପାରିବ ସେ କଥା ମୋତେ ଚିନ୍ତାରେ ପକେଇ ଦେଇଥିଲା। ତାପରେ ମୁଁ ତା କଥା ଭୁଲି ଯାଇଥିଲି।
ଏବେ ତମେ ମୋତେ ମନେ ପକେଇବା ପରେ ମୋର ସେ କୁନି ଚଢ଼େଇ କଥା ମନେ ପଡ଼ିଲା। କାଇଁ ସେ କୁନି ଚଢ଼େଇଟି ତ ଏଠି ନାହିଁ, ତାର ମୃତ୍ୟୁ ସମୟ ପାଖେଇ ଆସିଲାଣି ନିଶ୍ଚୟ। ଯମରାଜ ପୁଣି ହସିଦେଇ ଚାଲିଗଲେ। ଗରୁଡ଼ ସେମିତି ଛିଡ଼ା ହେଇଥିଲେ। ସେ ଭାବି ହଉଥିଲେ ସେ ଠିକ୍ କଲେ ନା ଭୁଲ କଲେ। କୁନି ଚଢ଼େଇଟିକୁ ବଞ୍ଚେଇବାକୁ ଯାଇ ତା ମୃତ୍ୟୁକୁ ସହଜ କରିଦେଲେ। ସେ କୁନି ଚଢ଼େଇଟି ବହୁତ ପୁଣ୍ୟ କରିଥିଲା। ଅଜଗର ତାକୁ ଖାଇବା ପରେ ପକ୍ଷୀ ଜନ୍ମରୁ ସେ ମୁକ୍ତ ହେଇଗଲା। ଅଳ୍ପ ଦିନ ପରେ ସେ ଏକ ବ୍ରାହ୍ମଣ ପରିବାରରେ ମଣିଷ ହେଇ ଜନ୍ମ ନେଲା। ଗୋଟିଏ ଦୃଷ୍ଟିରୁ ଦେଖିଲେ ଗରୁଡ଼ ତାର ଉପକାର ହିଁ କରିଥିଲେ। ବେଳେବେଳେ ଆମେ ନିଜ ଇଚ୍ଛାରେ କାମ କରିବସୁ। ଅବଶ୍ୟ ଅନ୍ୟକୁ ସାହାଯ୍ୟ କରିବା ଭଲ କଥା, କିନ୍ତୁ କେବେ ବି ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯିବା କଥା ନୁହେଁ। ଗଲେ କେହି ସଫଳ ହେଇପାରନ୍ତି ନାହିଁ।